ପିଲାମାନେ କିପରି ଅଛ? ହଁ, ଘରେ ରୁହ ଆଉ ସୁରକ୍ଷିତ ରୁହ। ଆଜି ଆମେ ପାଠ ଆରମ୍ଭ କରିବା ପୂର୍ବରୁ ଗୋଟିଏ ଛୋଟ ଗୀତଟିଏ ବୋଲିବା। ମୁଁ ଜାଣେ ତୁମକୁ ଗୀତ ଶୁଣିବାକୁ ବହୁତ ଭଲ ଲାଗେ। ତେବେ ଚାଲ ଗୀତଟି ବୋଲିବା। ପକ୍ଷୀ ରହେ ଗଛରେ, ବାଘ ରହେ ଗୁମ୍ଫାରେ, ହାତୀ ରହେ ବଣରେ, ଆଉ ମୂଷା ରହେ ଗାତରେ। ପକ୍ଷୀ ରହେ ଗଛରେ, ବାଘ ରହେ ଗୁମ୍ଫାରେ, ହାତୀ ରହେ ବଣରେ, ଆଉ ମୂଷା ରହେ ଗାତରେ। ମାଛ ରହେ ପାଣିରେ, ଉଇ ରହେ ଉଙ୍କାରେ, ବାଦୁଡ଼ି ଗଛ ଡାଳରେ, ଆଉ ମଣିଷ ରୁହେ ଘରେ, ଆଉ ମଣିଷ ରୁହେ ଘରେ। ପିଲାମାନେ, ଏ ପୃଥିବୀରେ ବିଭିନ୍ନ ପ୍ରକାର ଜୀବ ବାସ କରନ୍ତି। ଆଉ ସେମାନଙ୍କର ନିଜ ନିଜର ବାସସ୍ଥାନ ମଧ୍ୟ ଅଛି। ଆଉ ସେଇ ବାସସ୍ଥାନରେ ସେମାନେ ସୁରକ୍ଷିତ ରୁହନ୍ତି। ତେବେ କୁହ ତ ପିଲାମାନେ, ଏଇ ଗୀତରେ ତୁମେ କ'ଣ ଜାଣିଲ? ନା, କିଏ ଡାଳରେ ରୁହେ, କିଏ ହୁଙ୍କାରେ ରୁହେ, କିଏ ଗୁମ୍ଫାରେ ରୁହେ, ତ କିଏ ବଣରେ ରୁହେ। ତେବେ କୁହ, ମଣିଷ ଯେଉଁଠି ରହନ୍ତି ତାକୁ କ'ଣ କୁହାଯାଏ? ଠିକ୍ କହିଲ, ତାକୁ ଘର କୁହାଯାଏ। ତେବେ ଆମେ ଏଇ ଘରେ କେତେବେଳେ ସୁରକ୍ଷିତ ହୋଇ ରହିପାରିବା? ନା, ଯେତେବେଳେ ଆମେ ଆମ ଘରକୁ ସଫା ସୁତରା ରଖିବା, ପରିଷ୍କାର ରଖିବା ଓ ତା'ର ଯତ୍ନ ନେବା। ତେବେ ଚାଲ ନା, ଆଜି ତୁମ ହସ ଖୁସି ବହିରେ ଥିବା ପାଠ 8, ଯାହାର ନାମ ସୁନ୍ଦର ଆମ ଘର, ଗୀତଟିକୁ ଗାଇବା ଆଉ ବୁଝିବା। ତେବେ ଚାଲ ଗୀତଟିକୁ ବୋଲିବା। ଆମେ ଯେଉଁ ଘରେ ରହୁ, ସିଏ ଭାରି ସୁନ୍ଦର, ଧୂଳି ଅଳନ୍ଧୁ ନଥାଏ, ବଡ଼ ସଫା ସୁତର। ଆମେ ଯେଉଁ ଘରେ ରହୁ, ସିଏ ଭାରି ସୁନ୍ଦର, ଧୂଳି ଅଳନ୍ଧୁ ନଥାଏ, ବଡ଼ ସଫା ସୁତର। ଜାତି ଜାତି ମନ୍ଦାରରେ ହସେ ଆମ ବଗିଚା, ନିରିମଳ ପରିବେଶ, ଚାରିଆଡ଼େ ଫରଚା। ଜାତି ଜାତି ମନ୍ଦାରରେ ହସେ ଆମ ବଗିଚା, ନିରିମଳ ପରିବେଶ, ଚାରିଆଡ଼ ଫରଚା। ଘରଟି ଆମର ଅଛି ନଈବନ୍ଧ କଡ଼ରେ, ଅପରାଜିତାର ଲତା ମାଡ଼ିଥାଏ ବାଡ଼ରେ। ପଢ଼ାପଢ଼ି ସାରି ଦେଇ ଭାଇ ବନ୍ଧୁ ମେଳରେ, ଆନନ୍ଦରେ ଖେଳ ଖେଳୁ ନିତି ସଞ୍ଜ ବେଳରେ। ସୁନ୍ଦର ଘରକୁ ଆମେ କରୁନା ତ ଅସନା, ଆନନ୍ଦରେ ଥାଉ ସଦା, ମନ ମାରି ବସୁନା। ସୁନ୍ଦର ଘରକୁ ଆମେ କରୁନା ତ ଅସନା, ଆନନ୍ଦରେ ଥାଉ ସଦା, ମନ ମାରି ବସୁନା।